दिमिंदुवदनम बाहरवता सप्रियम श्रीवचंक मुदार कौस्तुभधर पीतंबर चीत तनु गोगोप शंघावृतम विंदम कलवेणु बादन पर दिव्यंग दिन दुनिया रा मालिक पतित पावन शरण रक्षण जगत जीवन सत्य सनातन पूर्ण ब्रह्म वासुदेव भगवान श्रीकृष्ण अभय चरणारविंद अनंत कोटि प्रणाम मोर समस्त भागवत प्रेमी भक्त मंडली तथा भक्तिमती माँ मान चरण से आम तरफ कोटि कोटि मथालौटा प्रणाम चली पवित्र भागवतर कथा भागवत कथा को जीवा पूर्व प्रथम आज अनुचिंता ज्ञानी भक्त बंधु माने आज अनुचिंतार गोटे आम शरीर पर गोटे कथा बहुत लोक मैंने कष्ट पाती बहुत लोक मैंने कौन दिन मान परिश्रम करें आज्ञा राति गला शोला बेलू रात बिछणार पड़ी छटपट हो रात निद आसुन क्या राति दीटा निद आस राति तीन टे निद आस गुड़ाए चिंता जिते मुंड को पलि आसे इड़ू सियाड़ू चिंता धन चिंता अर्थ चिंता अलग चिंता जो मुंड को पलि आस निद हेनी एमानक पाई जो मानकु निद्रा न आसे से मानक पाई गोटे सुंदर बढ़िया कथाटी मन देखि सुनिए रातिर जदि निद न आसु थाए मन रखिबा आज्ञा तेबे अनेशोत अनेशोत ठारु ओलटाई एक पर्यंत आसंतु आपण अनेशोत अठानबे सतानबे छयानबे पंचानबे चौरानबे तेयानबे बयानबे एकानबे नबे अणानबे अठाशी सताशी छयाशी एमती अनेशोत रु सीधा एक पर्यंत पलि आसतु एक पाखे पहुँचवा पूर्व आपको निद आसी जा परीक्षा करते आपण मैंने हाँ जदि निद न आसे तो शरीर में बहुत रोग प्रकाश पाई थाए तेणु निद होउछि शांति प्रदायिनी निद्रा को कह जाए शांति प्रदायिनी निद्रा अंकसाई हेले सर्वनारी नर केवल जाग्रत जगते प्रहरी प्रणयी रोगी तस्कर तेणु निद आसवा निहाती जरूरी छ सात घंटा चौबीस घंटा भितर आम शोवा निहाती जरूरी जाऊना कहीं एक मन रखिले मंगल हम ये आज अनुचिंता ज्ञानी भक्त बंधु मैंने गत अध्याय भागवत आम जो छाड़ी ए अध्याय से आरंभ करवा पवित्र भागवतर ये पवित्र बाणी प्राणी
माने समस्ते भगवान कृष्ण को खोजुचंती आज्ञा। ए बापा माने थोरे चली गले आउ मिलिबा कष्ट। हाँ जेते खोज छाड़ी तो देइचो आउ खोजिले हब। आमे समस्ते गोटे गोटे जिनस छाड़ी देइचंती आज्ञा। जेते आमे मनीष अछंती पुरुष हुंतु स्त्री हुंतु आमे समस्ते गोटे गोटे जिनस हजेइ देइचंती समस्ते केही पाई ना। ये गोपी माने आमे गर्व करिकि गोपी माने हजेइ देले कृष्ण को केतबेले पाइबे ता ठिकणा नै। आमे समस्ते कौन हजेइचंती आज्ञा हजेइ ना समस्ते। आपण कहबे मु तो किछ हजेइनि आज्ञा हजेइचंती। हाँ कौन हजेइचंती आज्ञा धर्म पथ ज्ञान पथ देइथिल कही धिकये जीवन धरी न पारिली मुही धरिथिली धरणी रे पड़ी पासोरिली। आमे सब छाड़ दिछन्ते आज्ञा। माँ पेटरु प्रथम जेतेबेले जन्म हेले भूमिष्ठ हेले आमे कुआ कुआ बोली कहिले। काई कुआ कहंती कि आज्ञा छोट छुआटा जेतेबेले जन्म हेला से जन्म हेले तो इे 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 एमती कांदंता कुआ कुआ काई कह आज्ञा। आपण देखिथिबे छोट छुआ उआ उआ सेटाकु आमे कुआ कुआ बोली कहंती। काई कुआ कुआ कहे ना माँ पेटरे थिला बेले छुआ जो भगवान को देखुथिला जेतेबेले जन्म ही पड़ला ना से भगवान को पाखरे माँ पेटरे थाइके नियम कला कौन शपथ करी आसिलु जननी जठरे साइतिलु नाही धन हृदय कोठरी रे सार धन एका सही अंतिम काल रे साहसिना भाव ग्रही। माँ पेटरे थाइके छुआ शपथ कला आमे समस्ते नियम करथिले माँ पेटरे। हे ठाकुरे मु माँ पेटरु पदा को जब बाहर भी तोरी ना को धरुथिबी तोरी ना को गाउथिबी किंतु चिंता कले आज्ञा माँ पेटरु जन्म हो सारापर एमितिका माया आम देहरे लगला आम ताकु भूली गले। आ माँ पेटरे थिला बेले जो भगवान को आम देखुले माँ पेटरु जन्म हलापर ताकु देखुचंत कि आम छाड़ीदे ना आम समस्ते छाड़ी थरे थरे। ये गोपी माने गर्व करगवान को हर प्रभु नहांती आ एमाने जेते बाहुनिले कौन हबो जेते गुण बाहुनिले कौन हबो जेते डाकिले कौन हबो सेइतिपाई भीम भई कहिथिले धरा पड़ी धरी संभालो हे धरा पड़ी धरी संभालो हे धरा पड़ी धरी संभालो हे जगत भगत नुह विकल हे जे पर्यंत धरी चमती आज्ञा आउ छाड़ंतुनि आउ जदि छाड़ी देले पुणि केतेबेले पाइबे ता ग्यारंटी भी नाही। गोरु चराई जाऊ बने तोते न देखिले नयने निमिष जुग प्राय मणु गोपी माने कहउछन्ति काहेकी बण को गोरु चरेबा को जाउतु आज्ञा। आम मानकर मनोवृत्ति होउछि एया गोटे लोक बंची थिला बेले ता पाखरे जेते गुण थाउ आमे प्रशंसा करियानि से लोकटा मरिगला परे ओ लोकटा थिला कि रे आउ काहे से लोकटा एतले थिला ता पाखु तो दिने तमे जाइनो ता गुण को दिने प्रशंसा करिनो मरीगला पर आ कहीं कहू कम ज्ञानी से लोक थिला कम जिनस जानी थिला अरे
ଖାଲି ସେତିକି ଆଉ ଜଣେ ଥିବ ଆଉ ତା ଚେହେରାଟା ଦେଖୁନୁ କେମିତି ଆଉ ତା ଚାଲି କ'ଣ କାହିଁକି ଆଉ ଆଜ୍ଞା କେତେ କଥା ଆସିଯିବ ତାପରେ କିନ୍ତୁ ଆମେ ବଞ୍ଚିଥିଲା ବେଳେ ତା ଗୁଣ ବାହୁନିବାନି ଦେଖ କୃଷ୍ଣ ନାହାନ୍ତି ବୋଲି ଗୋପୀମାନେ ତାଙ୍କ ଗୁଣକୁ ସବୁ ବାହୁନୁଛନ୍ତି କୃଷ୍ଣ ଥିଲା ବେଳେ ତାଙ୍କ ସାମ୍ନାରେ ଗୋପୀମାନେ ଭାରି କର୍କଶ ବଚନ ବି କୃଷ୍ଣଙ୍କୁ କହନ୍ତି ସେ ବଚନ ବି କୃଷ୍ଣଙ୍କୁ ଚନ୍ଦନ ଭଳିଆ ଲାଗେ ଅମୃତ ଭଳିଆ ଲାଗେ ଏଇଠି କହୁଛନ୍ତି ତମେ ଗୋରୁ ଚରେଇବାକୁ ଯେତେବେଳେ ଯାଅ ତମେ ଆମେ ତମକୁ ଦେଖୁନା ସେ ସମୟଟା ସେ ସମୟଟିକ ଆମ ପାଇଁ ବହୁତ କଷ୍ଟଦାୟକ ହେଇଯାଏ ଖାଲି ସେତିକି ନୁହେଁ ତମେ ଯେତେବେଳେ ମୁରଲି ଟିକିଏ ବଜେଇ ଦିଅ ବଂଶୀ ଟିକିଏ ବଜେଇ ଦିଅ ସେତେବେଳେ ଆମମାନଙ୍କର ଚେତା ଚୈତନ୍ୟ ସବୁ କିଛି ହଜିଯାଏ ହେ କୃଷ୍ଣ ତମେ କୁଆଡ଼େ ଗଲ ହେ କୃଷ୍ଣ ତମେ କୁଆଡ଼େ ଗଲ ଆଜ୍ଞା ମାନେ ଥରେ ଚିନ୍ତା କଲେ ଗୋପୀମାନେ ଏମିତି ବାହୁନୁଛନ୍ତି କୃଷ୍ଣଙ୍କର ଗୁଣ ଗାଇ କୃଷ୍ଣଙ୍କର କଥା କହି କୃଷ୍ଣଙ୍କର ପୂର୍ବ କଥାକୁ ସ୍ମରଣ କରି ସମସ୍ତେ କହୁଛନ୍ତି ସମସ୍ତେ ଗାଉଛନ୍ତି ସବୁ ଗୋପୀମାନେ କହୁଛନ୍ତି କୃଷ୍ଣ ତମେ ଗଲ କୁଆଡ଼େ ଆଉ ତମ ବିନା ଏ ଜୀବନର ମୂଲ୍ୟ କ'ଣ ଜଳ ବିନା ମୀନର ଅବସ୍ଥା ଯାହା ତମ ବିନା ଆମ ଅବସ୍ଥା ସେଇଆ ହବ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ ଗୋଟେ ପଦ କହିନଥିଲା ମଥୁରା ମଙ୍ଗଳେ ଭକ୍ତ ଚରଣ ଦାସ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ ମାନେ ତମ ବିନା ଆମେ ଏତେ ସରୁଆ ସରୁଆ ସବୁ ହେଇଗଲୁଣି ଦେଖନ୍ତୁ କର ପଲ୍ଲବର କନିଷ୍ଠ ମାନେ ଏ କାଳିଆଙ୍ଗୁଠି କାଳିଆଙ୍ଗୁଠିର ଯେଉଁ ମୁଦିଟା ଏଟା ଆମ ହାତକୁ କଙ୍କଣ ଭଳିଆ ହେଲାଣି ମାନେ ମୁଦିଟା ଆମ ହାତକୁ କଙ୍କଣ ହେଲାଣି ଚିନ୍ତା କଲେ ଆମେ କେତେ ପତଳା ହେଇଗଲୁଣି ତମକୁ ଜୁରି ଜୁରିକା ଗୋପୀମାନଙ୍କର ଯେଉଁ ଭାଷା ଗୋପପୁର ଭାଷା ଆଜ୍ଞା କେଉଁଠୁ ମିଳିବ ଗୋପପୁରର ଆମ ଗୋପପୁରର ଯେଉଁ ଭାଷା ଗୁଡ଼ାକ ତାକୁ ଯଦି ଆମେ କହିବା ବୃନ୍ଦାବନର ଭାଷା ତା ଲୋକମାନେ କହିବେ ଇଏ ଭୁଲ ହିନ୍ଦୀ କହୁଛି ନାହିଁ ଆଜ୍ଞା ସେପଟେ ହିନ୍ଦୀ କୋରଠା ଏବଂ କିଛି ଅଂଶର ଅଲଗା ଅଲଗା ଭାଷା କିଛି ମିଶିକି ଗୋପପୁରର ଭାଷା ପ୍ରଚଳିତ ଯେଉଁ ବୃନ୍ଦାବନରେ ଯଦି ଆପଣମାନେ ମାସେ ଦୁଇ ମାସେ ବୃନ୍ଦାବନରେ ରହିଯିବେ ତାହେଲେ ସେ ଭାଷା ସହିତ ଆପଣମାନେ ନିଜକୁ ଖାପ ଖୋଇନେବେ ସେ ଭାଷା ହେଉଛି ସେଇଭଳିଆ ଭାଷା ବୃନ୍ଦାବନର ଭାଷା ଯେଉଁଟା କହନ୍ତି ଆମେ କହନ୍ତି ସକାଳ ସେମାନେ କହିବେ ହିନ୍ଦୀରେ କହନ୍ତି ସବେରା ଇଂଲିଶରେ କହନ୍ତି ମର୍ଣ୍ଣିଂ କିନ୍ତୁ ଗୋପପୁରର ଭାଷା ହେଉଛି ଧୋତାଏ ବୃନ୍ଦାବନରେ ସକାଳକୁ କହନ୍ତି ଧୋତାଏ ହଁ ଆମେ ଥିଲୁ କିଛି ଦିନ ବୃନ୍ଦାବନରେ ତେଣୁକରି ସେଇ ହିସାବରେ ସେ ଭାଷା କିଛି କିଛି ନଜର ଭିତରକୁ ଆସିଛି ଯାହା ହଉ ନା କାହିଁକି ଏସବୁ ଭାଷା ବୃନ୍ଦାବନର ଭାଷା ଗୋପୀମାନେ ସବ୍ ଆକୁଳ ବିକଳ ହେଇକି ଖୋଜୁଛନ୍ତି ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ହେ କୃଷ୍ଣ ତମେ କୁଆଡ଼େ ଗଲ ତୋହର ଶ୍ରୀମୁଖ ଅଧ୍ୟାୟ ସରି ଆସୁଛି
ଦ୍ୱାତ୍ରିଂଶ ଅଧ୍ୟାୟ ଏ ଅଧ୍ୟାୟଟିରେ ଖାଲି ଗୋପୀମାନଙ୍କର ବିକଳ ଗୋପୀମାନେ କହୁଛନ୍ତି ତୋହର ଶ୍ରୀମୁଖ ନାହିଁ ଆମ୍ଭର ମନନର ହୋଇ ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ ଆମ୍ଭ ଆରତ ଆମ ବିପଦ ଖଣ୍ଡନ କରିବା ପାଇଁ ତମର ଜନ୍ମ ହେଇଛି ଗୋପପୁରରେ ଆମ ପାଇଁ ତମେ ତମ ପାଇଁ ଆମେ ନୁହଁ ଆଜ୍ଞା କିଏ କାହା ପାଇଁ କିଏ କାହା ପାଇଁ ଆଜ୍ଞା ହଁ ଭୁଲ ହେଇଯିବ ଆଜ୍ଞା ଗୋପୀମାନେ କହୁଛନ୍ତି ଆମ ପାଇଁ ତମେ ନା ତମ ପାଇଁ ଆମେ କିଏ କାହା ପାଇଁ ଆଜ୍ଞା ମଣିନାଙ୍ଗ ବଳାଇଓ ବଳାଇଓ ନା ମଣି ମଣିନାଙ୍ଗ ବଳାଇଓ ନା ବିଭାତି କରା ଅର୍ଥ ଆଜ୍ଞା ମଣି ମଣିନାଙ୍ଗ ବଳୟ ଏଇଟା କୁହନ୍ତି ମଣିବନ୍ଧ ମଣିନାଙ୍ଗ ବଳୟ ଯଦି ଏ ମଣିବନ୍ଧରେ ଗୋଟେ ବଳା ବଳୟ ମାନେ ବଳା ଯଦି ଗୋଟେ ବଳା ଆମେ ପିନ୍ଧିଦବା ତାହେଲେ ମଣିବନ୍ଧଟା ସୁନ୍ଦର ଦିଶିବ ଏ ମଣିନାଙ୍ଗ ବଳୟ ବଳୟ ନା ମଣି ଆଜ୍ଞା ଏ ମଣିବନ୍ଧଟା ବଳା ପାଇଁ ସୁନ୍ଦର ନା ବଳାଟା ଏ ମଣିବନ୍ଧ ପାଇଁ ସୁନ୍ଦର କବି କହିଲେ କହିଲେ ଏ ବଳା ସୁନ୍ଦର ନୁହଁ କି ମଣିବନ୍ଧ ସୁନ୍ଦର ନୁହଁ କାରଣ ଏ ଦୁଇଟାଙ୍କ ସୁନ୍ଦର ସେବ ହବ ଯଦି ହାତଟା ଥିବ ଯଦି ହାତ ନଥିବ ଏ ବଳା ସୁନ୍ଦର ନୁହେଁ କି ମଣିବନ୍ଧ ସୁନ୍ଦର ନୁହଁ ଆଉ ଧାଡ଼ିଏ କହୁଛି ନିଶିନାଙ୍ଗ ଶଶି ଶଶିନାଙ୍ଗ ନିଶି ନିଶିନାଙ୍ଗ ଶଶିନାଙ୍ଗ ନ ବିଭାତି ନଭ ଅର୍ଥ ଆଜ୍ଞା ରାତି ପାଇଁ ଚନ୍ଦ୍ର ସୁନ୍ଦର ଚନ୍ଦ୍ର ପାଇଁ ରାତି ସୁନ୍ଦର ଚନ୍ଦ୍ର ପାଇଁ ରାତି ସୁନ୍ଦର ନା ରାତି ପାଇଁ ଚନ୍ଦ୍ର ସୁନ୍ଦର କୋଉଟା ପାଇଁ କିଏ କବି କହିଲେ ନିଶିନାଙ୍ଗ ଶଶିନାଙ୍ଗ ସେ ରାତି ସୁନ୍ଦର ନୁହେଁ କି ଚନ୍ଦ୍ର ସୁନ୍ଦର ନୁହେଁ ନବିଭାତି ନଭ ନଭ ମାନେ ଆକାଶ ଯଦି ଆକାଶ ନଥାନ୍ତା ସେ ରାତି ସୁନ୍ଦର ନୁହେଁ କି ସେ ଚନ୍ଦ୍ର ବି ସୁନ୍ଦର ଆଉ ଧାଡ଼ିଏ କହୁଛି ଶ୍ଳୋକ କମଳେ ପୟସା ପୟସା କମଳେ କମଳେ ପୟସା ନବିଭାତି ସର ପୟସା ପୟ ମାନେ ଜଳ କମଳ ମାନେ ପଦ୍ମ ଆଜ୍ଞା ପାଣି ପାଇଁ ପଦ୍ମ ଫୁଲ ସୁନ୍ଦର ନା ପଦ୍ମ ପାଇଁ ପାଣି ସୁନ୍ଦର ଦେଖନ୍ତୁ କବି କହିଲେ ସେ ପଦ୍ମ ସୁନ୍ଦର ନୁହେଁ କି ସେ ପାଣି ସୁନ୍ଦର ନୁହଁ ନବିବାତି ସର ସର ମାନେ ପୋଖରୀ ଯଦି ପୋଖରୀ ନାହିଁ ତାହେଲେ ସେ ପାଣି ନାହିଁ କି ସେ ପଦ୍ମ ବି ନାହିଁ ଗୋପୀମାନେ କହୁଛନ୍ତି ହେ କୃଷ୍ଣ ତମେ ଆମ ପାଇଁ ସୁନ୍ଦର ନା ଆମେ ତମ ପାଇଁ ସୁନ୍ଦର ସବୁ ସୁନ୍ଦରତା ଥାଉ କି ନ ଥାଉ ଯେଉଁଠି କୃଷ୍ଣ ନାହିଁ ସେଠି କିଛି ବି ନାହିଁ ହଁ ତାପରେ କଣ ହେଲା ଆସନ୍ତୁ ଶୁଣିବା ଗୁରୁଜୀ ହଁ ଏଠି ତ ଅଧ୍ୟାୟ ସରିଲା ଓ ଆମର ଦ୍ୱାତ୍ରିଂଶ ଅଧ୍ୟାୟ ସରିଗଲା ଏଠି ଆଜ୍ଞା ତ୍ରୟତ୍ରିଂଶ ଅଧ୍ୟାୟ ଆରମ୍ଭ ହବ ଆଜ୍ଞା ହଁ କିନ୍ତୁ ପ୍ରଶ୍ନ ଓ ପ୍ରଶ୍ନ ଆପଣ କହିନାହାନ୍ତି ଗତ ଅଧ୍ୟାୟରେ ରଖିଛନ୍ତି ଦର୍ଶକ ମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ମୂଳ କଥା ହେଲା ମାନସ ଦେବୀ ମୋର କିଛି ମନେ ରହେନି ଯାହା ତମେ ମନେ ପକେଇ ଦଉଛ ବୋଲି ଠିକ ଠିକ ମନେ ପଡ଼ୁନି ଆପଣ ସତ୍ୟଯୁଗ କଥାଟା କହିଦେଇଛନ୍ତି ମାନେ ପାଦ ଭଗବାନ କାପରେ ମୁଣ୍ଡ ଉପରେ ଥୋଇଥିଲେ ବଳିଙ୍ଗ ଉପରେ ଥୋଇଥିଲେ କିନ୍ତୁ ଆପଣ ତ୍ରେତୟା ଯୁଗ ଆଉ କଳି ଯୁଗଟା କହିନାହାନ୍ତି ଓହୋ ତାହେଲେ ଆଜି ତ୍ରେତା ଯୁଗ କଥାଟା ହେଇଯିବ ଆଜ୍ଞା ଆଚ୍ଛା ହଉ ତ୍ରେତା ଯୁଗରେ ବା ରାମାବତାରରେ ଭଗବାନ ପାଦ କାହା ଉପରେ ଥୋଇଲେ ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା ଗତୁଆ ଗୋଟେ ଶ୍ଳୋକ କହୁଛି ଗତୁଆ ହାତତ୍ର ହସିଆ ହନୁମାନ ମହାନାଟକର ଶ୍ଳୋକ ଗତ୍ୱା ହାତତ୍ର ଶିଳା ରୂପା ଗୌତମ ସ୍ଥିୟ ବଧୁ ସ୍ଥିତା ପାଦ ପଙ୍କଜ ସଂସ୍ପର୍ଶିଆ କୃତ୍ୱାଙ୍ଗ ମାନୁଷ ରୂପିଣୀ ଅହଲ୍ୟା ପରେ ପାଦ ଧୋଇଲେ ଏ ଗୋଟିକ ସମସ୍ତେ କହିବେ କିନ୍ତୁ ଆଉ ଗୋଟେ ମଧ୍ୟ ଅଛି ରାମ ପାଦ ଧୋଇଥିଲେ କାହା ପରେ ବଢାଇ ଦେଲେ ପାୟାର ଭାବ ନାଇଁ ଗୀତ ଗାଆନ୍ତିନି ପାଦ ବଢାଇ ଦେଲେ ଭଗବାନ ଭାବଗ୍ରାହୀ ରଘୁବୀର ପୟର ଖେଳିତ କରି ବସନେ ପଛି ପାଦ ଧୋଇଥିଲେ ଦିବର ଉପରେ ତ୍ରେତା ଯୁଗରେ ଏ ଯୋଡ଼ିଆ କଥା ସରିଲା ଆଉ ସମୟ ହେଇଗଲାଣି କଳିଯୁଗ କଥା କହିହବନି ଆସନ୍ତା ଅଧ୍ୟାୟକୁ ରହିଲା କଳିଯୁଗ କଥା କଳିଯୁଗରେ ଜଗନ୍ନାଥ ଜଗନ୍ନାଥଙ୍କର ପାଦ ଅଛି କି ନାହିଁ ତ ପୁଣି ପାଦ ଥୋଇଲେ କେମିତି ଜଣଙ୍କ ଉପରେ ଥୋଇଛନ୍ତି ପାଦ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ପାଦ ଥୋଇଲେ କାହା ଉପରେ ଏକଥା ଥାଉ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସମୟ ହେଇଗଲାଣି ଏବେ ଆଜିର ମର୍ମବାଣୀ ଆଜିର ମର୍ମବାଣୀରେ ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ ଆଜ୍ଞା ଜନ୍ମ ବେଳେ ଗୋଟେ ତାପ ଥାଏ ମରଣ ବେଳେ ବି ଗୋଟେ ତାପ ଥାଏ ଦୁଇଟା ତାପ ଦୁଇଟା ନିଆଁ ବି ଅଛି ଆଜ୍ଞା ଜନ୍ମ ବେଳେ ଗୋଟେ ଏନ୍ତୁଡ଼ି ନିଆଁ
ମଲାବେଳେ ଗୋଟେ ମଶାଡ଼ି ନିଆଁ, ଦୁଇଟା ନିଆଁ, ଦୁଇଟା ନିଆଁ ବୋଲି ତା ନାଁ ହେଉଛି ଦୁନିଆ। ଦୁଇଟା ନିଆଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗୋଟିଏ ନିଆଁରୁ ଆମର ସୃଷ୍ଟି, ଆଉ ଗୋଟିଏ ନିଆଁରେ ଆମର ଲୟ ବା ବିଲୟ, ତେଣୁ ଗୋଟିଏ ହେଉଛି ଯୋଡ଼ିଏ ନିଆଁ। ହେ ବାପା ମାନେ, ଭଗବାନଙ୍କର ବଂଶୀଟା ଖାଲି ଭଗବାନଙ୍କ ପାଖରେ ଏତିକି କାମନା କରୁଥାନ୍ତୁ, ଠାକୁରେ ମୁଁ ମଲା ବେଳେ ମୋ କାନରେ ଯେମିତି ତମ ବଂଶୀର ସ୍ୱନଟା ଟିକେ ଶୁଭିବ, ବାସ୍ ସରିଗଲା ନା ମୁକ୍ତି ପଥ। ଆମେ ଆପେ ଆପେ ମୁକ୍ତି ପଥ ପାଇଯିବା। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ओम नमो भगवते वासुदेवाय।